ରଙ୍ଗୀନ ଦୁନିଆର କଳା କାହାଣୀ ଓଲିଉଡ୍ରୁ ବଲିଉଡ୍ ପର୍ଯ୍ୟନ୍ତ ସବୁଠି କାଷ୍ଟିଂଙ୍କ ଉଚ୍ଚ ଛାପ। ଏବେ ପୁଣି ଚର୍ଚ୍ଚାରେ ଟଲିଉଡ୍ ଅଭିନେତ୍ରୀ ପାୟଲ ଘୋଷ। ବାହାରୁ ଚିକ୍ମିକ୍ ଚମକୁଥିବା ସିନେ ଇଣ୍ଡଷ୍ଟ୍ରିର ଭିତର ଦୁନିଆରେ କେତେ ଗୁମର ରହିଛି ତାହା ଆପଣ ଅଳ୍ପ ବହୁତ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛନ୍ତି। କାଷ୍ଟିଂ କାଉଚର କଳା ସତ୍ୟ କାହାକୁ ବାଳ ଛପା, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ ସିନେମାରେ ଅଭିନୟ ପାଇଁ ଅଭିନେତ୍ରୀଙ୍କୁ ଯେ କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ତାହା ବାରମ୍ବାର ସାମ୍ନାକୁ ଆସିଛି। ଏକାଧିକ ଅଭିନେତ୍ରୀ କାଷ୍ଟିଂ କାଉଚର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ପାୟଲ ଘୋଷ କାଷ୍ଟିଂ କାଉଚକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଥମେ କାଷ୍ଟିଂ କାଉଚକୁ ନେଇ ନିଜର ମତ ସୋସିଆଲ ମିଡିଆରେ ସେୟାର କରିବା ପରେ ତୁରନ୍ତ ପୋଷ୍ଟକୁ ଡିଲିଟ୍ କରିଦେଲେ ପାୟଲ। କିନ୍ତୁ ଡିଲିଟ୍ ହେବା ପୂର୍ବରୁ ତାଙ୍କର ସେହି ପୋଷ୍ଟ ଭାଇରାଲ ହୋଇଯାଇଛି। ତିନି ବର୍ଷ ପୂର୍ବରୁ ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ପାୟଲ। ତେବେ ସୋସିଆଲ ମିଡିଆରେ ସେୟାର କରିଥିବା ପୋଷ୍ଟରେ ପାୟଲ ଲେଖିଥିଲେ ଯେ ଅଧିକ ସିନେମା କରିବାକୁ ହେଲେ ଆପଣଙ୍କୁ ଶୋଇବାକୁ ହେବ। ତେବେ କାହିଁକି ଏମିତି ଲେଖିଥିଲେ ପାୟଲ, ନଜର ପକାନ୍ତୁ। ଡିଲିଟ୍ କରିଥିବା ପୋଷ୍ଟରେ ପାୟଲ ଲେଖିଥିଲେ ଯେ ମୁଁ ଆଜି ମୋର 11ତମ ସିନେମା ଫାୟାର ଅଫ୍ ଲଭ୍ ରେଡ୍ ସାଇନ୍ କଲି। ମୁଁ ଯଦି ଶୋଇଥାନ୍ତି ତେବେ ଆଜି ମୁଁ 30ତମ ସିନେମା ସାଇନ୍ କରିଥାନ୍ତି। ଏହା ସହିତ ଲେଖିଥିଲେ, ବଡ଼ ସିନେମାରେ କାମ ପାଇବା ପାଇଁ ହେଲେ ଏମିତି କମ୍ପ୍ରୋମାଇଜ୍ କରିବାକୁ ପଡ଼େ। ତେବେ ପାୟଲଙ୍କ ଷ୍ଟେଟମେଣ୍ଟକୁ ନେଇ ଚର୍ଚ୍ଚା ବଢ଼ିବାରୁ ସେହି ପୋଷ୍ଟଟିକୁ ଡିଲିଟ୍ କରିଦେଲେ। ଏହି ପୋଷ୍ଟ ପରେ କିଛି ଲୋକ ପାୟଲଙ୍କୁ କ୍ରିଟିସାଇଜ୍ କରୁଥିବା ବେଳେ କିଛି ଲୋକ ତାଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ତେବେ ପାୟଲ 2020 ଅନୁରାଗ କଶ୍ୟପଙ୍କ ନାଁରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ରିପୋର୍ଟ ଏନ୍ ଡିଜିଟାଲ।